ନିଶ୍ଚୟ ଗୋଟେ ନ୍ୟୁ ଷ୍ଟେପ୍ କୃଷି ଏବଂ କୃଷକର ଉନ୍ନତି ପାଇଁ ଅର୍ଗସ ତରଫରୁ ଏ ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି। ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, କିନ୍ତୁ କୃଷକମାନଙ୍କ ଭିତରେ ଯେତିକି ଆୱାରନେସ୍ ଆସିବା କଥା, ଯେତିକି ସେମାନେ ସହଯୋଗ ପାଇବା କଥା ଉନ୍ନତ କୃଷି କରିବା ପାଇଁ, ସେତିକି ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଅର୍ଗସରେ କନଭେନସନ୍ ନିଶ୍ଚୟ ଓଡ଼ିଶାରେ କୃଷି ଓ କୃଷକ ବିକାଶ ପାଇଁ ସହଯୋଗ କରିବ। ନିଶ୍ଚିତ ଭାବରେ ବିଶେଷ ଭାବରେ କୃଷକମାନଙ୍କୁ ଠିକ୍ ସମୟରେ ସୂଚନା ଏବଂ ତାଙ୍କ ପ୍ରଡ଼କ୍ଟର ଠିକ୍ରେ ବିକ୍ରି, ସରକାର କିଣନ୍ତୁ ପ୍ରାଇଭେଟ୍ ପ୍ଲେୟାର କିଣନ୍ତୁ, ତାଙ୍କର ପ୍ରଡ଼କ୍ଟର ଟାଇମଲି ବିକ୍ରି, ଇଏ ହେଉଛି ସବୁଠୁ ବଡ଼ ସମସ୍ୟା ଓଡ଼ିଶାରେ। ତେଣୁ ଏହାର ଏବଂ ବିଭିନ୍ନ ଡାଇଭର୍ସିଫିକେସନ୍, ଆଜି ଧାନ ସରପ୍ଲସ୍ ହେଉଛି, ଚାଉଳ ସରପ୍ଲସ୍ ହେଉଛି, ଓଡ଼ିଶା ଚାଷୀର ଝାଳ ବୁହା କାରଣରୁ ଆଜି ଧାନ ବହୁତ ହେଉଛି। ତେଣୁ ଅନ୍ୟାନ୍ୟ କ୍ୟାସ୍ କ୍ରପ୍କୁ ଏବଂ କୃଷି ଭିତ୍ତିଭୂମି ଯେମିତି କୋଲ୍ଡ ଷ୍ଟୋର୍, ପାୱାର୍, କୋଲ୍ଡ ଚେନ୍, ଏସବୁ ଜିନିଷକୁ ମଧ୍ୟ ଏବଂ ମତ୍ସ୍ୟଚାଷର ପ୍ରୋତ୍ସାହନ, ଚିଙ୍ଗୁଡ଼ି ଚାଷର ପ୍ରୋତ୍ସାହନ ଏବଂ ପଶୁପାଳନ, ଗାଈ ପାଳନ, ଛେଳି ପାଳନ, ଏହା ଉପରେ ମଧ୍ୟ ପ୍ରୋତ୍ସାହନ ଆବଶ୍ୟକତା ଅଛି ଏବଂ ତା'ର ଭିତ୍ତିଭୂମି କେମିତି ବଢ଼ିବ ସେଦିଗରେ ରାଜ୍ୟ ସରକାର ପ୍ରୟାସ କରିବେ।